ଦେଖନ୍ତୁ ମୁଁ ପିଲାଟି ଦିନରୁ ଛାତ୍ର ଅବସ୍ଥାରୁ ଜଟଣୀ ଭୁବନେଶ୍ୱର ବାଲିଅନ୍ତା ବାଲିପାଟଣା ଖୋର୍ଦ୍ଧା ଧରି କାମ କରୁଛି। ତାପରେ ଚେୟାରମ୍ୟାନ ହେଲି 67ରେ ଜଟଣୀ ବ୍ଲକର କାମ କରୁଛି। 77ରୁ ଏମଏଲଏ ହେଇ ଆସିଲାଣି 6 ଥର 3 ଥର ମନ୍ତ୍ରୀ ଲୋକଙ୍କୁ କାମ କରୁଛି। ଯେଉଁ ସରକାର ଆସୁ ସମସ୍ତଙ୍କ ସହଯୋଗ ଅତୁଳନୀୟ। ମୁଁ ବିଶ୍ୱନାଥ ଦାସଙ୍କ ପାଖରେ କାମ କରିଛି, ବିନାୟକ ଆଚାର୍ଯ୍ୟଙ୍କ ପାଇଁ କାମ କରିଛି ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ପାଇଁ କାମ କରିଛି, ବୀରେନ ମିତ୍ରଙ୍କ ପାଇଁ କାମ କରିଛି, ହରେକୃଷ୍ଣ ମହତାବ ହେଲେ ମୋର ଭଗବାନ, ମୋର ଲିଡର, ତାଙ୍କ ନେତୃତ୍ୱରେ କାମ କରି ଆସିଛି କରୁଛି। ଏବଂ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ନନ୍ଦିନୀ ଶତପଥୀଙ୍କ ସମୟରେ କାମ କରିଛି, ଗରିବ ଲୋକଙ୍କୁ ପଟା ଦେଇଛି। ଜାନକୀ ପଟ୍ଟନାୟକ ସମୟରେ 42ଟା ହାଇସ୍କୁଲ 13ଟା କଲେଜ ଭୁବନେଶ୍ୱର ଜଟଣୀ ଭିତରେ କରିଛୁ, ସବୁ ହେଇଛି। ତାପରେ ହିମାନ୍ତ ବିଶ୍ୱାଳ ସହିତ ଅଳ୍ପ ସମୟ ପାଇଁ କାମ କରିଛି, ଗିରିଧାରୀଙ୍କ ସହିତ ମହାବାତ୍ୟାରେ କାମ କରିଛି। ଲୋକଙ୍କ କାମର ଆମର ହେଲା ବ୍ରତ। ଗରିବ ଆଦିବାସୀ ହରିଜନ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ଯେତେ ସମସ୍ତଙ୍କ ଛାତ୍ର ଯୁବକ ମହିଳା ଡାକ୍ତରଖାନାରୁ ଆରମ୍ଭ କରି ମୁଁ ସବୁ କାମ କରେ କରୁଛି କରିବି। ଆମର ଅଗଷ୍ଟ 10ରେ ମୋତେ 80 ବର୍ଷ। ଲୋକଙ୍କ କାମର ଆମର ହେଲା ବ୍ରତ। ଗରିବ ଆଦିବାସୀ ହରିଜନ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ଯେତେ ସମସ୍ତଙ୍କ ଛାତ୍ର ଯୁବକ ମହିଳା ଡାକ୍ତରଖାନାରୁ ଆରମ୍ଭ କରି ମୁଁ ସବୁ କାମ କରେ କରୁଛି କରିବି।